ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠିଲା ହସ୍ତିନାକୁ, ଦୂତ ପଣରେ ଯାଅ। ଭକ୍ତ ଦେଖେଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଜୟ ଜୟ ସୀତାରାମ। ତ ବନ୍ଧୁମାନେ, ତପନ କୁମାର ମୋଟିଭେସନ୍ ଚ୍ୟାନେଲକୁ ଏକ ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଥରେ ଦେବର୍ଷି ନାରଦ ବୈକୁଣ୍ଠ ଧାମରୁ ବୀଣାବାଦନ କରି, ନାରାୟଣ ନାରାୟଣ ନାମ ଉଚ୍ଚାରଣ କରି ଆସି ଅଯୋଧ୍ୟା ନଗରୀରେ ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ସାକ୍ଷାତ କରିବା ପାଇଁ। ଦ୍ୱାରପାଳ ଭାବରେ ଜଗିଥାନ୍ତି ସଙ୍କଟ ମୋଚନ, କେଶରୀ ନନ୍ଦନ, ପବନ ପୁତ୍ର, ଅଞ୍ଜନାସୁତ ହନୁମାନ। ଏବଂ ତାଙ୍କୁ ଯାଇ କହିଲେ, "ହେ ହନୁମାନ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ସାକ୍ଷାତ କରିବା ପାଇଁ ଚାହେଁ। ପ୍ରଭୁ ଅଛନ୍ତି?" ସଙ୍କଟ ମୋଚନ ହନୁମାନ ବିନମ୍ରତା ସହକାରେ ତାଙ୍କୁ ସମ୍ମାନ ଜଣାଇ କହିଲେ, "ହଁ, ପ୍ରଭୁ ଭିତରେ ଖାତା କାମରେ ବ୍ୟସ୍ତ ଅଛନ୍ତି।" ନାରାୟଣ ନାରାୟଣ କହି, ଜୟ ଜୟ ଶ୍ରୀରାମ କହି ଭିତରକୁ ସେ ପ୍ରବେଶ କଲେ ଏବଂ ଯାଇ ପଚାରିଲେ, "ପ୍ରଭୁ, ଇଏ କ'ଣ ଚାଲିଛି?" ନାରଦ ମହର୍ଷିଙ୍କୁ ସୀମିତ ହାସ୍ୟ ହସି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି, "ରେ ଦେବର୍ଷି, ମୋ ଭକ୍ତମାନେ ଯେଉଁମାନେ ମୋର ନାମକୁ ସ୍ମରଣ କରନ୍ତି, ଯେଉଁମାନେ ମୋର ଭଜନ କୀର୍ତ୍ତନ କରନ୍ତି, ସେମାନଙ୍କ ନାମକୁ ମୁଁ ଲେଖୁଛି ଏବଂ ହାଜିରା ପକାଉଛି।" କାଇଦା କସରତ କରି ନାରଦ ମହର୍ଷି ଆଖି ପକାଇ ଦେଖିଲେ, ସର୍ବପ୍ରଥମେ ତାଙ୍କର ନାମଟି ଲେଖା ଅଛି। ସେ ଉତ୍ଫୁଲ୍ଲିତ ହୋଇଗଲେ, ଭାବରେ ଗଦଗଦ ହୋଇଗଲେ। ସେଇ ଖୁସିରେ ଖୁସିରେ ସେ ବାହାରକୁ ବାହାରି ଆସିଲେ ଏବଂ ସେ ଦେଖିଥିଲେ ହନୁମାନଙ୍କର ନାମ ସେଥିରେ ଲେଖା ନାହିଁ। ଆସି କ୍ରିଟିସାଇଜ୍ କରି ହନୁମାନଙ୍କୁ କହିଲେ, "ମର୍କଟ ରାଜ ହନୁମାନ, ହେ ସଙ୍କଟ ମୋଚନ, ଜାଣିଛ, ପ୍ରଭୁଙ୍କ ଭକ୍ତ ତାଲିକାରେ ତୁମ୍ଭର ନାମ ନାହିଁ।" ଏକଥା ଶୁଣିଲା ପରେ ବିନମ୍ରତା ସହକାରେ ହନୁମାନଜୀ କହିଥିଲେ, "ସେତିକି ସୌଭାଗ୍ୟ ମୋର ନାହିଁ, ସେତିକି ଯୋଗ୍ୟ ମୁଁ ହେଇପାରିନି ପ୍ରଭୁଙ୍କ ଭକ୍ତ ତାଲିକାରେ ମୋ ନାଁ ଲେଖା ହଉ ବୋଲି।" ଇତିମଧ୍ୟରେ ସେ ଯିବା ପାଇଁ ପ୍ରସ୍ଥାନ ନେବା ପାଇଁ, ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରଭୁଙ୍କ ପାଖକୁ ଚାଲିଗଲେ ନାରଦ ମହର୍ଷି। ଯାଇ ଦେଖିଲେ ଆଉ ଗୋଟିଏ ଖାତା କାମ ପ୍ରଭୁଙ୍କର ଚାଲିଛି। ପଚାରିଲେ, "ପ୍ରଭୁ, ଇଏ କ'ଣ?" ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, "ରେ ନାରଦ, ମୁଁ ଯେଉଁମାନଙ୍କ ନାମକୁ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କରେ, ସ୍ମରଣ କରେ, ମୁଁ ତାଙ୍କ ନାମ ଲେଖୁଛି।" ଏକଥା ଶୁଣିଲା ପରେ ତାଙ୍କ ମୁଖଟି ମଳିନ ପଡ଼ିଗଲା ଏବଂ ଆଖି ପକାଇ ସେ ଦେଖିଲେ, ସେଥିରେ ସର୍ବପ୍ରଥମେ ବଜରଙ୍ଗବାଲି ହନୁମାନଙ୍କର ନାମ ଲେଖା ହେଇଛି, ସଙ୍କଟ ମୋଚନ ନାମ ଲେଖା ହେଇଛି। ଏକଥା ଶୁଣି ସାରିଲା ପରେ ତାଙ୍କର ଗର୍ବ ଅହଙ୍କାର ଭାଙ୍ଗି ରୁଜି ସବୁକିଛି ଚୁରମାର ହେଇଗଲା। ତ ବନ୍ଧୁମାନେ, ଏ କଥା କହିବାର ଅର୍ଥ, ଯେଉଁମାନେ ଜିହ୍ୱାରେ ସବୁବେଳେ ରାମ ନାମ, ହରିନାମ ଉଚ୍ଚାରଣ କରନ୍ତି, ସେମାନେ ଭକ୍ତ ହୋଇଥାନ୍ତି। କିନ୍ତୁ ଯେଉଁମାନେ ହୃଦୟ ସହକାରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ଭଗବାନଙ୍କୁ ଜପ କରନ୍ତି, ତପ କରନ୍ତି, ସେମାନଙ୍କର ଭକ୍ତ ସ୍ୱୟଂ ଭଗବାନ ହେଇଯାନ୍ତି। ସେମାନଙ୍କର ଦାସାନୁଦାସ ହେଇଯାନ୍ତି ଭଗବାନ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ଭଲ ଲାଗିଥିବ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଲେଖିବେ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ।